ତିନି ରଥରେ ସାମାନ୍ୟ ଫାଟ ଓ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଓ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଚକରେ ସାମାନ୍ୟ ଫାଟ ରହିଛି। ସେହିଭଳି ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ପ୍ରଭାରେ ରହିଛି ଫାଟ। ଆସନ୍ତା 17 ତାରିଖରେ ତିନି ରଥର ଦକ୍ଷିଣୀ ମୋଡ଼ କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବୈଷୟିକ ଟିମ୍ ଦ୍ୱାରା ତିନି ରଥର ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ସାମାନ୍ୟ ଫାଟ ଥିବା ଜଣାପଡ଼ିଛି। ଏବେ ଫାଟକୁ ମରାମତି କରାଯାଉଛି। 10 ମହାରଣା 6 ଜଣ ଭୂଇ ସେବକ ଓ 3 ଜଣ କମାର ସେବକ ମରାମତି କରୁଛନ୍ତି। ପୂର୍ବତଟ ରେଳବାଇର ଟେକ୍ନିକାଲ ଟିମ୍ କ୍ଷତିଗ୍ରସ୍ତ ଅଂଶକୁ ଜଗ୍ ଲଗାଇ ଟେକି ଧରିବା ଯୋଗୁଁ ମରାମତି ସହଜ ହୋଇପାରିଛି।